नमस्कार अर्गस न्यूज रूम को स्वागत करछि मु कमलाकांत अर्गस न्यूज रूम सबुबेले साधारण लोकों सहित रही आसी समस्या सामना को आनी आज नयागढ़ सेमती जड़े वृद्धा कथा आम सामना को आणुचु जहाँ को भत्ता मिलूनी तांकर योग्यता रही किंतु तांकु भत्ता एथिपाई मिलूनी कारण से बीजेडी मीटिंग को जाऊनांती एभली अभियोग जड़े वृद्धा आणुचंती आ गोटे बड़ कथा होची स्थानीय सरपंच एवं जो VLW रही से तांको परे चाप पकाउचंती जे तुम्हें जदि बीजेडी मीटिंग को न आसिबो तुमको भत्ता मिलिबनी आउ सेथिपाई से 20 मास हला भत्ता पाइनांती आउ जो आमे जहाँ कथा कहूँ तांको ना होची बैकुंठ राउत जे कि योग्यता थाई तांको भत्ता मिलूना 20 मास हो गलानी आउ से अभियोग कले भी सुनु नांती कारण से जो शासक दल सरपंच एवं VLW रही से तांको भत्ता बंद कर देइछंती तबे एने आमे सीधा सड़क जीवा नयगढ़ जीवा जोठी आम प्रतिनिधि रही प्रदीप्त रही सहित रही जहाँ अन्याय हो कारण से बीजेडी मीटिंग को जाऊना तो सीधा सड़क नयगढ़ जीवा प्रदीप्त आपण अच्छा बैकुंठ निकटर अच्छा सहित अच्छा जे कि 20 मास है भत्ता पाँगा दोष या जे से बीजेडी मीटिंग को जाऊना जो शासक दल सरपंच रही आउ जो VLW जो वर्कर रही चाप पकाउं तुम आस बीजेडी मीटिंग को तुमको भत्ता मिल प्रदीप्त निश्चित भाव में कमलाकांत आप जो कथा कहले सरकार जो योजना करे जे भी हिताधिकारी थे जे पाइबाप योग्य थे भत्ता पाइबापी 60 वर्ष ऊर्ध जहाँ बयस होता भत्ता मिल योजना रही कि योजना एटी गोटे प्रकार कह गए कहुपर गोटे कौटी अटकी जाइए अर्थात जो व्यक्ति अच्छा मुझक कैमेरा पर्सन को कह से देखे जे अच्छा आम सहित जे हिताधिकारी अच्छा बैकुंठ राउत सीए गत वर्ष 15/2/2019 आवेदन करते से बयस होता 64 वर्ष बर्तमान बयस 65 वर्ष अर्थात सी भत्ता पाइबा योग्य से आवेदन करते से तत्कालीन जी VLW थे अभियोग जहाँ रही से भत्तापाई सांसन होता अर्थात से भत्ता पाई कि परवर्ती अवस्था बारंबार दौड़ागला और VLW परिवर्तन हेले एवं बर्तमान जे VLW अच्छा सी कहते जदि आप बीजेडी मीटिंग के आसबे ना बीजेडी जोग देवे ना तो आपको भत्ता मिल पार ना आम तमाम प्रसंग विषय आलोचना करवा बैकुंठ बाबू आपको अर्गस को स्वागत करुँ जो देखुं घटना आपण को तो बयस हो गला भत्ता पाइबा भी योग्य सरकार नियम करोजना कर भत्ता कहीं मिलूनी आप कौन अभियोग रखुच्छ अज्ञा कौन आम तो टाँह हो सारे डाकिले आसिकी सारे डाकिले आसिक ना कर टा खाता आने हाँ खाता तो देना कर टा फेरी फेरी जाऊँ हाँ कौन कारण कहते हैं भत्ता मिल पार नहीं खाता तो देने फास्ट कथ द्वितीय कथ कौन जी तोर बयस है आधार कार्ड अनुसार तो बयस हाँ 65 वर्ष आज ना कर मूल लगे खाया कथ लगे हाँ एम को जा आसली मूल लगे जाऊा कर आगे कहले बोले आज के थर दहड़ी आई धाई आम गोड़ू पा मैंने मूल लगे हाँ ये सर्धापुर सी कहते तोर बयस है हाँ कहीं बस तो आप मानते आधार कार्ड कहे आप बयस होपर मैंने कहते जाऊन आ सी कहते तू आसे मीटिंग कि आम से मिसे ये जनता मीटिंग बीजेडी हाँ माने गाँव रे तो आपण एका आपण को बयस है नहीं अन्य लोक भी अच्छा बयस होती तो माने यो कथाटा आपण को केमी लगुच जदि आप बीजेडी मीटिंग की जिबे ना तो भत्ता मिले ये गोटे सरकार कि शासन सी तो बल मान बल मान बल मान कर आसे ना आम तो करदेबुन मंत्री से को मंत्री को पाखु भी जाई कि को मंत्री को जनाई कि जो कहते सब बड़ मैंने करुँचे कहड़क इशारा कर जो नयगढ़ रही विधायक अरुण साहू तथा कहते ना मंत्री अशोक पंडा से देखा दरकार जे जड़े हिताधिकारी जे कि बयस होता मिलूनी बीजेडी मीट को आसिले किदिन तेज़ आम खबर देखु भुवनेश्वर कथ भी देखु जो जे दिव्यांग को भी भत्ता दि जा
କାରଣ ସେ ହେଉଛି ସେ ବିଜେଡି ମିଟିଂକୁ ଆସିବା ପାଇଁ ମନା କରିଥିଲେ ବୋଲି। ଏଠି ମଧ୍ୟ ସମାନ ପରିସ୍ଥିତି, ଆଉ ଏଠି ନୟାଗଡ଼ ଯେଉଁ ବିଧାୟକ ରହିଛନ୍ତି ଅରୁଣ ସାହୁ ଏବଂ ଯାହା ଅଶୋକ ପଣ୍ଡା ମନ୍ତ୍ରୀ ରହିଛନ୍ତି ବିଭାଗୀୟ ମନ୍ତ୍ରୀ, ସେ ମଧ୍ୟ ଦେଖିବା ଦରକାର। ଏ ହେଉଛନ୍ତି ସେହି ଗରିବ ଯିଏକି ଯାହାଙ୍କୁ ଭତ୍ତା ଦରକାର, ସେମାନେ ଭତ୍ତା ଟିକିଏ ପାଇଲେ ହୁଏତ ପରିବାର ପୁରା ନ ଚଳିପାରେ, ତାଙ୍କୁ ଅତ୍ୟନ୍ତ ଟିକିଏ ତ ଟଙ୍କା ମିଳିବ କିନ୍ତୁ ତାଙ୍କୁ ମଧ୍ୟ ଭତ୍ତା ବନ୍ଦ କରି ଦିଆଯାଉଛି। ଏବଂ ଗରିବଙ୍କ ଉପରେ ଏ ଯେଉଁ ଜୁଲମ ହେଉଛି, ସେ ଯେଉଁ ତାଙ୍କୁ ଟିକିଏ ପଚାରିବେ କି ପ୍ରଦୀପ୍ତ ସେ କାହାକୁ ଦେଖା କରିଥିଲେ, ବା କେବଳ ସରପଞ୍ଚ ଭିଏଲଡବ୍ଲ୍ୟୁ ନା ଅନ୍ୟ କୌଣସି ନେତା ବି ତାଙ୍କ ଉପରେ ଚାପ ପକାଉଛନ୍ତି ଯେ ତୁମେ ଆସ ମିଟିଂକୁ, ତାପରେ ଭତ୍ତା ମିଳିବ, ଶାସକ ଦଳ ସହିତ ଯୋଡ଼ି ହୁଅ, ତାପରେ ଯାଇକି ତୁମକୁ ଟଙ୍କା ଦିଆଯିବ। ପ୍ରଦୀପ୍ତ, ନିଶ୍ଚିତ ଭାବରେ ଆମେ ସେ କଥା ହିଁ ପଚାରିବା ଆଜ୍ଞା। ଖାଲି ସରପଞ୍ଚ କିମ୍ବା ଭିଏଲଡବ୍ଲ୍ୟୁଙ୍କ ପାଖକୁ ଆପଣ ଯାଇଛନ୍ତି ନା ଆପଣଙ୍କର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ମନ୍ତ୍ରୀ ବି ଅଛନ୍ତି, ସେ ଅରୁଣ ସାହୁ ତାଙ୍କ ପାଖକୁ ଯାଇନାହାନ୍ତି, ଖାଲି ସରପଞ୍ଚ ପାଖକୁ ଯାଇଛନ୍ତି। ଆଉ ଏଠାକାର ଆମର ଯିଏ ବିଡିଓ ଅଛନ୍ତି ସିଏ କ'ଣ କହୁଛନ୍ତି? ସିଏ କ'ଣ ଯାହା ତମର ହେଇଯାଇଛି? ତିନିଥର ଡାକିକି ଆଜ୍ଞା ଦେଖା କଲେଣି ବାପା କମଳାକାନ୍ତ, ତାଙ୍କ ପୁଅ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ସିଏ ମଧ୍ୟ ବାରମ୍ବାର ଦୌଡ଼ିଛନ୍ତି ବିଭିନ୍ନ ସରକାରୀ ଅଫିସକୁ। ଆଜ୍ଞା କ'ଣ କହିବେ, କ'ଣ ଘଟଣା ସପଟ ଘଟିଛି? ଆଜ୍ଞା ମୋତେ ବାପାଙ୍କର ଭତ୍ତା ସାଙ୍କ୍ସନ୍ ହେଲାଣି 2019 15/2/2019। ସିଏ ବିଡିଓଙ୍କ ଅର୍ଡ଼ରରେ ସିଏ ବି ବିଡିଓ ଦେଖିଥିଲେ, ବାପାଙ୍କୁ ଡାକିଥିଲେ ବି, ଡାକିବା ପରେ ସିଏ ବାପାଙ୍କୁ ଦେଖିଲେ ତିନିଥର ଦେଖିବା ପରେ ସିଏ କହିଲେ ଯେ ନାଇଁ ଲୋକ ହକଦାର ପାଇବାକୁ ଭତ୍ତା, ହକଦାର ପାଇବାକୁ ସେଠୁ ଲେଖିକି ରିପୋର୍ଟ ଦେଇଦେଲେ। ସିଏ କହିଲେ ତୁମେ ଭିଏଲଡବ୍ଲ୍ୟୁ ପାଖକୁ ଯାଅ, ଭିଏଲଡବ୍ଲ୍ୟୁ ପାଖକୁ ଆଣିକି ମୁଁ ରିପୋର୍ଟ ଦେଖେଇଲା କ'ଣ, ସିଏ ବି ଭିଏଲଡବ୍ଲ୍ୟୁ ମୋତେ 4 ଥର ଦୌଡ଼େଇଲା, କହିଲା ବିଡ଼ୁଆ ଆଉ ଥରେ ଅର୍ଡ଼ର ଦେଲେ, ଲେଖିକି ଅର୍ଡ଼ର ଦେଲେ ଯାଇକି ମୁଁ ଦେବି। ଭିଏଲଡବ୍ଲ୍ୟୁ ହେଉଛି ସୁବଳ ଜାନି, ସିଏ ଆମକୁ ଆଜ୍ଞା ବହୁତ ହଇରାଣ କଲାଣି, ପ୍ଲସ୍ ସର୍ଦ୍ଦାପୁର ପଞ୍ଚାୟତର ସରପଞ୍ଚ କୁମଧୁ ଜଳ ସିଏ ବି ଆମକୁ ହଇରାଣ କଲାଣି ବହୁତ। ଆଜ୍ଞା ଆମେ ଦୌଡ଼ି ଦୌଡ଼ିକି ହତ୍ୟା ସାରିଲୁଣି, ଗରିବ ଲୋକ ଆଜ୍ଞା, ଆମେ ଆମେ ଖଟିଲେ ଖାଇବୁ ଆଜ୍ଞା। ଆଉ ବାପାଙ୍କର ବୟସ ବି ଅଧିକାଂଶ ହେଲାଣି, ସିଏ ବି ଭତ୍ତା ପାଇବାକୁ ହକଦାର, ତାଙ୍କୁ ବି ଭତ୍ତା ଦିଆଯାଉନି ଆଜ୍ଞା। ଆଜ୍ଞା ଯେତେବେଳେ ଆବେଦନ କରିଥିଲେ ସେଇ ସେ ସମୟରେ କ'ଣ କହିଥିଲେ, ଏବଂ ବର୍ତ୍ତମାନ ଯେତେବେଳେ ତା ଭତ୍ତା ମିଳିଲା, ଭତ୍ତା ତ ମିଳିଲାନି, ତାପରେ ବିଡିଓ ଯେତେବେଳେ ଅର୍ଡ଼ର ଦେଲେ, ତାପରେ ଏବେ କ'ଣ କହୁଛନ୍ତି? ଏବେ ସରପଞ୍ଚ ଭିଏଲଡବ୍ଲ୍ୟୁ ଆଜ୍ଞା କହୁଛନ୍ତି ସେ ବିଜେଡ଼ିରେ ଯଦି ଯୋଗଦାନ ଦେବୁ ଆସିକି ତତେ ଭତ୍ତା ଦିଆଯିବ, ପ୍ଲସ୍ ଗାଁର ବି ଲୋକମାନେ ବିଜେଡି ଲୋକମାନେ ବି ସିଏ ବି କହୁଛନ୍ତି ତୁ ବିଜେଡ଼ିରେ ଆସିକି ଯୋଗଦାନ ଦେବୁ, ବିଜେଡ଼ି ନେତାମାନେ ଗାଁର ଆଜ୍ଞା ସିଏ ବି କହୁଛନ୍ତି ଯଦି ତୁ ବିଜେଡ଼ିରେ ଯୋଗଦାନ ଦେବୁ ତାହେଲେ ତତେ ଭତ୍ତା ଦିଆଯିବ। କିନ୍ତୁ ଏଠି ତ ଆଜ୍ଞା ସରପଞ୍ଚ ଏଇ ଯେଉଁ ଆମର ସରକାର ଯାହା ଯୋଜନା କରିଛନ୍ତି, ମାନେ ଯିଏ ବି ଯୋଗ୍ୟ ହେଇଥିବେ, ଯେଉଁମାନଙ୍କର 60+ ବୟସ ଥିବ ସେମାନଙ୍କୁ ଭତ୍ତା ମିଳିବ, ସରକାର ଯୋଜନା କରିଛନ୍ତି, ସେପଟୁ କେନ୍ଦ୍ର ସରକାର ବି ଯୋଜନା ବିଭିନ୍ନ ଯୋଜନା କରିଛନ୍ତି, ଏଠି ଆମ ରାଜ୍ୟ ସରକାର ବି ବିଭିନ୍ନ ଯୋଜନା କରୁଛନ୍ତି, ଏଇଠି କ'ଣ ଦେଖୁଛନ୍ତି? ଦଳୀୟ ଭିତ୍ତିରେ ଭତ୍ତା ବଣ୍ଟା ଯାଉଛି ଏମିତି ଅଭିଯୋଗ ଖାଲି ବାପାଙ୍କର ନା ଅନ୍ୟ ବି ଏଠି ଅଭିଯୋଗ ଅଛି? ଅଲଗା ଲୋକଙ୍କର ଅଛି ଆଜ୍ଞା, ଇଏ ଦଳୀୟ ଲୋକଙ୍କୁ ଆଜ୍ଞା ଭତ୍ତା ଦିଆଯାଉଛି, ଇନ୍ଦିରା ଆବାସ ଦିଆଯାଉଛି, ଆଉ ଆମେ ତ ଔଷଧ କିଛି ଆମକୁ ଦିଆଯାଉନି, ଗରିବ ଲୋକ ଆମେ, ଆମେ ଆଣ୍ଟିପାର୍ଟି ଲୋକ ବୋଲି ଆମକୁ ଭତ୍ତା ଦିଆଯାଉନି ଆଜ୍ଞା, ଆମେ ବିରୋଧୀ ଲୋକ ବୋଲି ଭତ୍ତା ଦିଆଯାଉନି ଆଜ୍ଞା, ଆମେ କ'ଣ କରିବୁ? ଆମେ ଆମେ ଗରିବ ଲୋକ ଆଜ୍ଞା, ଆମେ ଯଦି ଭତ୍ତା ପାଇବାକୁ ଯୋଗ୍ୟ ତାହେଲେ ଆମକୁ ଭତ୍ତା ଦିଆଯାଉନି, ଆମେ ଆଜ୍ଞା ଖଟିକି ଖାଇକି ମୁଁ ବିଜେଡ଼ିକୁ କିମ୍ବା ଶାସକ ଦଳକୁ ଆପଣ ସପୋର୍ଟ କରୁନାହାନ୍ତି, ସମର୍ଥନ କରୁନାହାନ୍ତି, ସେଥିପାଇଁ ମିଳୁନି ଆଜ୍ଞା। କମଳାକାନ୍ତ, ଆପଣ ମଧ୍ୟ ଶୁଣୁଥିଲେ ଯେ ଏଠି ଦଳୀୟ ଭିତ୍ତିରେ ଭତ୍ତା ବଣ୍ଟା ଯାଉଛି, ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟା ଯାଉଛି, ଦଳୀୟ ଭିତ୍ତିରେ ଯେତିକି ସରକାରୀ ଯୋଜନା ରହିଛି ସବୁ ଦଳୀୟ ଭିତ୍ତିରେ ହିଁ ବଣ୍ଟା ଯାଉଛି। ସିଧାସଳଖ ଯିଏ ଅଛନ୍ତି ବୈକୁଣ୍ଠ ରାଉତ ଏବଂ ତାଙ୍କ ପୁଅ ମଧ୍ୟ ଅଛନ୍ତି, ଅଭିଯୋଗ ଆଣୁଛନ୍ତି ଯେ ଆପଣମାନେ ଯଦି ବିଜେଡ଼ି ମିଟିଂରେ ଆସିକି ଯୋଗଦେବେ, ବିଜେଡ଼ି ଦଳରେ ଆସିକି ଯୋଗଦେବେ, ତାପରେ ଯାଇକି ଆପଣଙ୍କୁ ଭତ୍ତା ମିଳିବ। ଅର୍ଥାତ୍ ଏଠାରେ ଯେଉଁ ବିଜେଡ଼ି ନେତାମାନେ ଅଛନ୍ତି, ସ୍ଥାନୀୟ ନେତା ଅଛନ୍ତି, ଯିଏ ସରପଞ୍ଚ ଅଛନ୍ତି, ଭିଏଲଡବ୍ଲ୍ୟୁ ଅଛନ୍ତି, ତାଙ୍କ ଉପରେ ଚାପ ପକାଉଛନ୍ତି, ଆପଣମାନେ ବିଜେଡ଼ିରେ ଯୋଗଦେଲେ, ବିଜେଡ଼ିରେ ମିଟିଂରେ ଆସିକି ପହଞ୍ଚିଲେ ହିଁ ଆପଣଙ୍କୁ ଭତ୍ତା ମିଳିବ। କିନ୍ତୁ ବୈକୁଣ୍ଠ ରାଉତ ଯିଏ ଅଛନ୍ତି ତାଙ୍କୁ ଆମେ ପଚାରିବୁ ଯିବା, ଆଜ୍ଞା ଏଠି ଆପଣ କେମିତି ଚଳନ୍ତି, କ'ଣ କାମ କରନ୍ତି? ଆଜ୍ଞା ମୂଲ ଲାଗିବ, ମୂଲ ଲାଗିବ, ଯିଏ ଡାକିଲା ତ ଆପଣ ଡାକିଲେ ଆପଣଙ୍କର ଗଲୁ, ସେଇଟା ବାବୁ ଡାକିଲେ ତାଙ୍କର ଗଲୁ, ଯାହାର ଡାକିଲେ ବିଲବାରି ଭାଗ ଧରିକି ଖାଉଛ। ଆପଣ ମାନେ କାମ କରିକି ହିଁ ଚଳନ୍ତି, କାମ ନକଲେ କିଛି କରିହେବନି, ପେଟ ପୁରିବନି? ତ ଏଠି ମିଟିଂ କି କେମିତି ଯିବେ ଆପଣ? ହେଇଟା ପରା ମିଟିଂ ସେ ଡାକୁଛନ୍ତି, ଆମେ ଯାଉନୁ ଆଉ, ଆମେ କହିଲୁ ନାଇଁ କହୁଥିଲି ଯେଉଁ ମୂଲ ଲାଗିବ କେଉଁ ସୁବିଧା, ଆମେ ଚାରି ଭାଗ ସୁଖ ଥାଉ, ବୁଢ଼ା ହଉ କି ଯାହା ହଡ଼ା ହଉ, ଆମେ ହେଇ ମୂଲ ଲାଗି ଖାଇବୁ ଆଉ। କମଳାକାନ୍ତ, ଯାହା ଆପଣ ଶୁଣୁଥିଲେ ଯେ ସେ ମୂଲ ଲାଗିଲେ ପାଖରେ ଯାଇ କାମ କଲେ ହିଁ ସେ ନିଜ ପେଟ ପୋଷିପାରିବେ, ଏବଂ ତା କିନ୍ତୁ ଏଭଳି ପରିସ୍ଥିତିରେ ତାଙ୍କୁ କିଛି ସହାୟତା, ଯେଉଁ ସରକାରୀ ସହାୟତା ତାଙ୍କୁ ମିଳିବା କଥା, ବାର୍ଦ୍ଧକ୍ୟ ଭତ୍ତା ସେ ଯୋଗ୍ୟ ତାକୁ ପାଇବା ପାଇଁ ମିଳିବା କଥା, କିନ୍ତୁ ତାହା ମଧ୍ୟ ତାଙ୍କୁ ମିଳୁନାହିଁ, ଏବଂ ତାକୁ ସେଇ କାରଣ ଦର୍ଶାଯାଉଛି ଯେ ଆପଣମାନେ ଯେହେତୁ ଶାସକ ଦଳର ବୈଠକରେ ଶାସକ ଦଳରେ ଆସିକି ମିଶୁନାହାନ୍ତି, ସେଥିପାଇଁ ଆପଣଙ୍କୁ ଭତ୍ତା ମିଳିବ ନାହିଁ। କିନ୍ତୁ ତାଙ୍କର ଅଭିଯୋଗ ରହିଛି ଯେ ଆମେ ମୂଲ ଲାଗିବାକୁ ଯିବୁ, ନିଜ ପରିବାରର ପେଟ ପୋଷିବା ପାଇଁ କାମ କରିବୁ ନା ମିଟିଂକୁ ଯିବୁ? ତ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାର ଯୋଜନା କାହା ପାଇଁ କରୁଛନ୍ତି?
ପାଉନାହାନ୍ତି। ନିଜ ଦଳରେ ଥିବା କର୍ମଚାରୀ ବା ନିଜ ଦଳରେ ଥିବା କାର୍ଯ୍ୟକର୍ତ୍ତା ହିଁ ତାକୁ କେବଳ ପାଇବା ପାଇଁ ଯୋଗ୍ୟ କି ନା, ଯିଏ ଆମର ରାଜ୍ୟ ଯେଉଁ ସରକାର ଯେଉଁମାନଙ୍କୁ ଶାସନ କରୁଛନ୍ତି, ଅର୍ଥାତ୍ ରାଜ୍ୟରେ ସମସ୍ତେ ସବୁ ଯେ ନାଗରିକ ଅଛନ୍ତି ସମସ୍ତେ। ପ୍ରଦୀପ, ଏଇଠି ଗୋଟେ କଥା, ଯେମିତିକି ରିପୋର୍ଟରେ କୁହାଯାଉଛି ଯେ 8 ମାସ ତଳେ ତାଙ୍କୁ ଭତ୍ତା ପାଇଁ ଯୋଗ୍ୟ ବିବେଚିତ କରାଯାଇଛି, ବିଡିଓ ମଧ୍ୟ ସମାନ କଥା କହୁଛନ୍ତି, କିନ୍ତୁ ଯେଉଁ VLW ନୂଆ ଯିଏ ବଦଳି ହୋଇ ଆସିଛନ୍ତି ସେ କହୁଛନ୍ତି ଯେ ଆଙ୍କୁ ବୟସ ହୋଇନି। ସେ ଏହା କେଉଁ ଆଧାରରେ କହୁଛନ୍ତି? କାରଣ ଆଧାର କାର୍ଡ଼ର ବୟସ ଅନୁସାରେ ତାଙ୍କୁ ବୈକୁଣ୍ଠଙ୍କୁ 65 ବର୍ଷ ହୋଇସାରିଛି। ବିଡିଓ ମଧ୍ୟ କହୁଛନ୍ତି ସେ ଭତ୍ତା ତାଙ୍କର କାର୍ଡ଼ ହୋଇଛି। ତ ଏଇଠି ପ୍ରଶ୍ନ ଉଠୁଛି, ଯଦି ସେ ଯୋଗ୍ୟ ନଥିଲେ ତାଙ୍କୁ ଭତ୍ତା କାର୍ଡ଼ କେମିତି ମିଳିଲା? ଆଉ ଆଧାର କାର୍ଡ଼ ନ ଦେଖି ଏ ଯେଉଁ VLW ୱାର୍କର ରହିଛନ୍ତି ବା ସରପଞ୍ଚ ରହିଛନ୍ତି, ଯାହାଙ୍କ କାମ ହେଉଛି ଏଇ ଯେଉଁ ଗରିବଙ୍କ କଥା ବୁଝିବା, ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚାଇବା, ସେ କିନ୍ତୁ କରୁଛନ୍ତି କ'ଣ? ସେ ଦଳ ପାଇଁ କାମ କରୁଛନ୍ତି, ଯାହା ବୈକୁଣ୍ଠ ଅଭିଯୋଗ ଆଣୁଛନ୍ତି ଯେ ସେ ଖାଲି ମିଟିଂକୁ ଯାଉନାହାନ୍ତି ବୋଲି, ତାଙ୍କ ଯେଉଁଥିପାଇଁ ସେ ଯୋଗ୍ୟ ତାଙ୍କୁ ଦିଆଯାଉନି। ତ ତାଙ୍କୁ ପଚାରିବି କି ଏଇ ଯେଉଁ ବିଡିଓ କଥା କହୁଛନ୍ତି ଏବଂ ତାଙ୍କୁ ଭତ୍ତା ଯେଉଁ ଆପ୍ରୁଭ୍ ହୋଇଥିଲା ସେ ନେଇ ସେ କ'ଣ କହୁଛନ୍ତି? କାରଣ ପୂର୍ବରୁ ଯିଏ ରହିଥିଲେ ସେ ତାଙ୍କୁ ଆପ୍ରୁଭ୍ କରିଥିଲେ, ଏବେ ଯିଏ ଆସୁଛନ୍ତି କହୁଛନ୍ତି ଯେ ତାଙ୍କର ବୟସ ହୋଇନି। ନିଶ୍ଚିତ ଭାବରେ କମଳାକାନ୍ତ, ତେବେ ଆଜ୍ଞା, ଯିଏ ପୂର୍ବରୁ VLW ଥିଲେ ସିଏ ତ ଆପଣଙ୍କର କହିଥିଲେ ଭତ୍ତା ମିଳିବ, ଆପ୍ରୁଭ୍ ବି କରିଥିଲେ, ତ ସେତେବେଳେ ଆପଣଙ୍କର ବୟସ ହୋଇଥିଲା, ଏବେ କେମିତି ବୟସ କମିଗଲା ବୋଲି କହୁଛନ୍ତି? ହେଇଥିଲା ପରା ସେ ପାର୍ଟି ଫିଲ୍ମ ସେକାଶେ ଆଜ୍ଞା କ'ଣ କହୁଛନ୍ତି, ବୟସ ତ ଆପଣଙ୍କୁ ହେଇଛି, ସିଏ ତ ଆପଣ ବି ଦେଖାଉଥିବେ ଯେ ଦେଖନ୍ତୁ ଆଜ୍ଞା ମୋ ଆଧାର କାର୍ଡ଼, ମୋ ବୟସ ଏତିକି। ସିଏ କହନ୍ତି ତୁ ଆଣେ, ତୋର ବୟସ ହେଇନି ଯଦି ଦିଆ ହେବନି। ମୁଁ ସରପଞ୍ଚକୁ କହିଲି, ମୁଁ କହିଲି କାହିଁକି ମୋର କ'ଣ ବୟସ ହେଇନି କି? ଲୋକଙ୍କର ବୟସ ହେଇନି ଭତ୍ତା ମିଳିଲାଣି, ଆମେ ବୟସ ହେଲାଣି ଯେ ଆମେ ଭତ୍ତା ମିଳୁନି, ଆଉ ନା ମୁଁ ତୋ ନା କ'ଣ କରିଦେବି ତୁ କରେ। ମୁଁ କହିଲି ହଁ ମୁଁ କରିଦେବି, ଯାହା କରିବା କଥା। ଆଉ କଲେକ୍ଟର ଅଫିସକୁ ଗଲୁ, କଲେକ୍ଟର ଅଫିସରୁ ଯାଇକି ଫେରିକି ଆସିଲୁ ବି, କଲେକ୍ଟର ଅଫିସ ଯାଇକି ରିପୋର୍ଟ ଦେଖିଲୁ, ସେ କହିଲେ ତମର ଭତ୍ତା ସାଙ୍କ୍ସନ କରାଯାଇଛି 15/2019। ଆମେ ଯାଇକି କଲେକ୍ଟର ଅଫିସରୁ ଫେରିକି ଆସିଲୁ, ମ୍ୟାଡ଼ାମଙ୍କୁ ଦେଖା କରିବାକୁ ଯାଇଥିଲୁ, କଲେକ୍ଟରଙ୍କୁ ଦେଖା କରିବାକୁ ଯାଇଥିଲୁ, କଲେକ୍ଟର ନଥିଲେ, ସବ୍ କଲେକ୍ଟରଙ୍କୁ ଦେଖା କଲୁ, ସବ୍ କଲେକ୍ଟର ବି ନଥିଲେ। ଆମେ ଯାଇକି କଲେକ୍ଟର ଅଫିସରୁ ଫେରିକି ଆସିଲୁ ଆଜ୍ଞା, ଏଠୁ ଆମ ଗାଁ ବିରୋଧୀ ଦଳ ଲୋକ ଆଜ୍ଞା ଯାଇକି ସେଠି କିଣି କମ୍ପ୍ଲେନ୍ ଦେଇଛନ୍ତି, ତମ ବାପାଙ୍କର ବୟସ ଭତ୍ତା ଇଏ ବୟସ ହୋଇନି, ତମ ବାପାଙ୍କୁ ଭତ୍ତା ଦିଆଯିବନି ଆଜ୍ଞା। ଆଜ୍ଞା ବିରୋଧୀ ଲୋକ ଯାଇକି କମ୍ପ୍ଲେନ୍ ଦେଇଛନ୍ତି ମୋ ବିରୁଦ୍ଧରେ ଆଜ୍ଞା, 20 ଜଣ ଯାଇଥିଲେ କମ୍ପ୍ଲେନ୍ ଦେବାକୁ ଆଜ୍ଞା। କ'ଣ କହିକି କମ୍ପ୍ଲେନ୍ ଦେବା ପାଇଁ ଯାଇଥିଲେ? ସିଏ କହିଲେ ଯେ ବୈକୁଣ୍ଠ ରାଉତର ଇଏ ବୟସ ହେଇନି, ତାଙ୍କୁ ଭତ୍ତା ଦିଆଯିବନି ଆଜ୍ଞା। ଯେଉଁ ସରକାରୀ କାଗଜପତ୍ର ଆମର ଆଧାର କାର୍ଡ଼ ଦେଖିକି ଆମେ ବୟସ ଜାଣନ୍ତି, କିମ୍ବା ଭୋଟର କାର୍ଡ଼ ଦେଖିକି, କିମ୍ବା ଯେତିକି ଆମର ସରକାରୀ ସେ ପାନ୍ କାର୍ଡ଼ ହଉ, ସରକାରୀ କାଗଜପତ୍ର ଯାହା ଥାଏ ଆଜ୍ଞା, ସେଥିରେ ତ ସବୁ ଆପଣଙ୍କର ବୟସ ଦେଖାଉଛି, 60ରୁ ଉପରେ ହେଲାଣି, ପାଖାପାଖି 65 ବର୍ଷ ମୂଷାଙ୍କୁ ହେଲାଣି, କିନ୍ତୁ ତଥାପି କେମିତି ଭତ୍ତା ଉପରୁ କେହି ମାନେ ଯିଏ ବିଡ଼ିଓ ଅଛନ୍ତି କିମ୍ବା ଆପଣ ଜିଲ୍ଲାପାଳ ଅଫିସ ଯାଇଥିଲେ ସେଠୁ କ'ଣ କିଛି ଅର୍ଡ଼ର ଆସିନାହିଁ ଯେ ମୂଷାଙ୍କୁ ଭତ୍ତା ମିଳୁ ବୋଲି? ସେଠୁ ଆଜ୍ଞା ଅର୍ଡ଼ର ଦେଇଦେଇଛନ୍ତି, କଲେକ୍ଟର ସବ୍ କଲେକ୍ଟର ଅର୍ଡ଼ର ଦେଇଦେଇଛନ୍ତି, ବିଡ଼ିଓ ବି ଅର୍ଡ଼ର ଦେଇଦେଇଛନ୍ତି, ଆମର ଏତିକି ଆଜ୍ଞା ନବରଙ୍ଗ କରିଛନ୍ତି ଆଜ୍ଞା, VLW ପ୍ଲସ୍ ସରପଞ୍ଚ ଆଜ୍ଞା, ଆଉ ଗାଁର ବିଧାୟକ ଇଏ ଗାଁର ବିରୋଧୀ ଲୋକ ଆଜ୍ଞା, ମୋ ବିରୋଧରେ ଆଜ୍ଞା ଯେଉଁମାନେ ଅଛନ୍ତି ଆଜ୍ଞା, ସେଇମାନେ ହିଁ ନି ସିଏ ଆଜ୍ଞା BJDର ଲୋକ ଆଜ୍ଞା। ଆଜ୍ଞା, ଯେହେତୁ ଆପଣ ଶାସକ ଦଳ ସାଙ୍ଗରେ ନାହାନ୍ତି, BJD ସାଙ୍ଗରେ ନାହାନ୍ତି, ସେଥିପାଇଁ ଆପଣଙ୍କୁ ଭତ୍ତା ମିଳୁନି ଆଜ୍ଞା? ସେଇଥିପାଇଁ ଆମକୁ ଭତ୍ତା ଦିଆଯାଉନି, ଆମେ ଶାସକ ଦଳରେ ରହିକି ଆମେ ଆଜ୍ଞା ଭତ୍ତା ପାଇପାରୁନୁ ଆଜ୍ଞା, ବିରୋଧୀ ଦଳରେ ରହିକି ଭତ୍ତା ପାଇବାନି, ଶାସକ ଦଳକୁ ଗଲେ ସେ ଆମକୁ ଭତ୍ତା ଦେବେ ଆଜ୍ଞା। କମଳାକାନ୍ତ, ଯାହା ଆମେ ଶୁଣୁଥିଲେ ଯେ ସେ ଯେହେତୁ ଶାସକ ଦଳ ବା BJDକୁ ସମର୍ଥନ କରୁନାହାନ୍ତି, ତେଣୁ ତାକୁ କିନ୍ତୁ ସେ ସରକାର ତ ସମସ୍ତଙ୍କର, ଏଇଠି ପ୍ରଶ୍ନ ଉଠୁଛି, ସରକାର ସମସ୍ତଙ୍କର, ସମସ୍ତଙ୍କ ପାଇଁ ସରକାର ମଧ୍ୟ ସବୁ ଯୋଜନା କରୁଛନ୍ତି, କିନ୍ତୁ ଏଠି ବ୍ୟତିକ୍ରମ ଦେଖାଦେଇଛି, ଏଠି ବୈକୁଣ୍ଠ ରାଉତଙ୍କୁ ଭତ୍ତା ମିଳୁନି, ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ସିଏ BDOଙ୍କ ପାଖକୁ ଯାଇଛନ୍ତି, ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଯାଇଛନ୍ତି, ସେଠୁ ଅର୍ଡ଼ର ହୋଇଯାଇଛି, କିନ୍ତୁ ଏଠି VLW ଏବଂ ସରପଞ୍ଚ ତାକୁ ଅଟକାଇ ରଖିଛନ୍ତି, ଅର୍ଥାତ୍ ଆଜ୍ଞା ଏଠିକି ଆପଣଙ୍କୁ ଖାତା ତ ମିଳିନି, ତ ଭତ୍ତା ଆପଣଙ୍କ ନାଁରେ ଯେତେବେଳେ ସାଙ୍କ୍ସନ୍ ହୋଇଛି ଭତ୍ତା ମିଳିବ ବୋଲି ଟଙ୍କା ଆସୁଛି, ଟଙ୍କା ସାର୍ ଆଉ ଦେଉଛନ୍ତି, କହନ୍ତି ବୈକୁଣ୍ଠ ରାଉତ ତମେ ଟଙ୍କା କାହିଁ ନେଉନ? ମୁଁ କହିଲି ଖାତା କାହିଁ? ସ୍କୁଲ ସାର୍ ଯେଉଁ ଭତ୍ତା ଆଜ୍ଞା ବାଣ୍ଟୁଛନ୍ତି ସେଇ ସାର୍ କହୁଛନ୍ତି, ଆଉ ତମର ଭତ୍ତା ଆସିଛି, ତମ ବାପାଙ୍କ ନାଁରେ ଭତ୍ତା ଆସିଛି, ତମେ ବହି ଆଣ, ତମକୁ ଭତ୍ତା ଦିଆଯିବ। ବହି ଯେତେବେଳେ କହୁଛନ୍ତି ଆଜ୍ଞା, ଆମେ କହୁଛୁ ଯେ ଆଜ୍ଞା ବହି ଆମର ନାହିଁ, ଆଉ ବହି ଆମକୁ ବହି କିଏ ଦାୟିତ୍ୱ ସେଇଟା ଆଜ୍ଞା? VLW ଆଜ୍ଞା, VLW ଆମକୁ ବହି ଆଜ୍ଞା ଦେଉନି,
ସିଏ ବହୁତ ଆଜ୍ଞା ଭିଏଲଡବ୍ଲୁ ଆଜ୍ଞା ଯେଉଁ ସୁବଳ ଜାନୀ ଆଜ୍ଞା ସିଏ ଆମକୁ ବହୁତ ଆଜ୍ଞା ହଇରାଣ କରୁଛି ଆଜ୍ଞା। ଆଗରୁ ଯେଉଁ ଭିଏଲଡବ୍ଲୁ ଥିଲେ ନୀର ସାହୁ ସିଏ ଆମକୁ ଅର୍ଡର ଦେଇଦେଇଥିଲେ ଭତ୍ତା ସାଂକ୍ସନ କରିଦେଇଥିଲେ। ଏତେ ସବୁ ଘଟଣା ଘଟୁଛି ଭିଏଲଡବ୍ଲୁ ହୁଅନ୍ତୁ ସରପଞ୍ଚ ହୁଅନ୍ତୁ କାହା ସାହସରେ ଏମିତି କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? କିଏ ତାଙ୍କୁ ସାହସ ଦେଉଛି? କାରଣ ସମସ୍ତଙ୍କୁ ଭତ୍ତା ମିଳିବାର ମାନେ ଯାହା ଯିଏ ଯୋଗ୍ୟ ହିତାଧିକାରୀ ତାଙ୍କୁ ଭତ୍ତା ମିଳିବ, ଯିଏ ଯୋଗ୍ୟ ହିତାଧିକାରୀ ତାଙ୍କୁ ଘର ମିଳିବ, ପାଇଖାନା ମିଳିବ, ସବୁ ସରକାର ବ୍ୟବସ୍ଥା କରୁଛନ୍ତି। ସେପଟୁ ମାନେ ସରକାର ଯାହା ଯୋଜନା କରୁଛନ୍ତି ସେଠି ସବୁ ବିଧିବଦ୍ଧ ଭାବେ ରହିଛି, କିନ୍ତୁ ଏଇଠି ଭିଏଲଡବ୍ଲୁ କାହା ସାହସରେ ଏମିତି କରୁଛନ୍ତି? ଭିଏଲଡବ୍ଲୁ ଆଜ୍ଞା ଆମର ସିଏ ହେଉଛି ତାର ଆଜ୍ଞା ନୂଆ ଗାଁ, ସିଏ ଅରୁଣ ସାହୁର ଗାଁ ଲୋକ, ଅରୁଣ ସାହୁର ଗାଁ ଲୋକ ସିଏ ହିସେକା ସେ ଆଜ୍ଞା ତା ଅରୁଣ ସାହୁ ଲୋକ ଅରୁଣ ସାହୁର ଗାଁ ପାଖ ଲୋକ ବୋଲି ସେ ଅରୁଣ ସାହୁ ବିରୋଧ ଇଏ ବିରୋଧରେ କିଛି କହୁନି ଅରୁଣ ସାହୁକୁ। ସେ ପ୍ରଦୀପ୍ତ ଯେମିତିକି ବୈକୁଣ୍ଠଙ୍କ ପୁଅ କହୁଛନ୍ତି ଯେ ଯେଉଁ ସରପଞ୍ଚ ରହିଛନ୍ତି ଭିଏଲଡବ୍ଲୁ ୱାର୍କର ରହିଛନ୍ତି ସେ ହେଉଛନ୍ତି ଯେଉଁ ବିଧାୟକ ବିଜେଡ଼ି ବିଧାୟକ ଅରୁଣ ସାହୁଙ୍କ ଲୋକ, ସେଇ ସାହସରେ ସେ ତାଙ୍କୁ ବହି ଦେଉନାହାନ୍ତି, ଯୋଗ୍ୟ ଥାଇ ବି ତାଙ୍କୁ ଭତ୍ତା ମିଳୁନି, ତାଙ୍କ ଭତ୍ତାକୁ 8 ମାସ ଧରି ବନ୍ଦ 20 ମାସ ଧରି ବନ୍ଦ କରାଯାଇଛି ଏବଂ କୁହାଯାଉଛି ଯଦି ତୁମେ ବିଜେଡ଼ି ମିଟିଂକୁ ଆସିବ ତାପରେ ଯାଇକି ହିଁ ତୁମକୁ ଭତ୍ତା ମିଳିବ। ଏ ସିଧାସଳଖ ଅଭିଯୋଗ ଯେଉଁ ରହିଛନ୍ତି ହିତାଧିକାରୀ ତାଙ୍କ ପୁଅ ଆଣୁଛନ୍ତି, ଯେଉଁ ଯେଉଁ ବିଜେଡ଼ି ବିଧାୟକ ରହିଛନ୍ତି ଅରୁଣ ସାହୁ ତାଙ୍କ ବଳରେ ନିଜର ପାୱାର ଦେଖାଉଛନ୍ତି, ଯେଉଁ ଭିଏଲଡବ୍ଲୁ ୱାର୍କର ରହିଛନ୍ତି ଏବଂ ସରପଞ୍ଚ ରହିଛନ୍ତି ଏବଂ ଏଇ ଯେଉଁ ଗରିବ ହିତାଧିକାରୀ ତାଙ୍କୁ ବାଧ୍ୟ କରାଯାଉଛି ତମେ ଶାସକ ଦଳର ମିଟିଂରେ ସାମିଲ ହୁଅ ନହେଲେ ତମର ଭତ୍ତାକୁ ଏଇଭଳି ଭାବରେ ବନ୍ଦ କରି ଦିଆଯିବ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଦୀପ୍ତ ନୟାଗଡ଼ରୁ ଏବଂ ତାଙ୍କ ସହିତ ଥିଲେ ସେଇ ଯୋଗ୍ୟ ହିତାଧିକାରୀ ଯାହାଙ୍କୁ କି ଟର୍ଚର କରାଯାଉଛି ଗୋଟେ ତରଫରୁ, ଯେତେ ସେ ବିଜେଡ଼ି ମିଟିଂକୁ ଆସୁନାହାନ୍ତି ସେଇଥିପାଇଁ ତାଙ୍କ ଭତ୍ତା ବନ୍ଦ କରି ଦିଆଯାଇଛି, କିନ୍ତୁ ଅର୍ଗସ୍ ଏ ନେଇ ତାଙ୍କ ସହିତ ରହିବ ଏବଂ ବାରମ୍ବାର ଖବର ପ୍ରସାରଣ କରିବ ଯେଉଁପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମିଳିନି, କାରଣ ସେ ଯୋଗ୍ୟ ସେ ଦେଖାଉଛନ୍ତି, ତାଙ୍କ ଆଧାର କାର୍ଡ଼ ଦେଖାଉଛନ୍ତି ଏବଂ ତାଙ୍କୁ ଆପ୍ରୁଭ୍ ମଧ୍ୟ ମିଳିସାରିଥିଲା, କିନ୍ତୁ ଏଇ ଯେଉଁ ଶାସକ ଦଳର ଯେଉଁ ଚାଲ ରହିଛି ଯେ ତମେ ଆସ ମିଟିଂ ତାପରେ ଯାଇକି ତମକୁ ଭତ୍ତା ମିଳିବ ଏଇଥିପାଇଁ ସେ ହଇରାଣ ହେଉଛନ୍ତି। ତେବେ ବର୍ତ୍ତମାନ ଅର୍ଗସ୍ ନ୍ୟୁଜ୍ ରୁମ୍ରେ ସମୟ ସରିଛି, ନମସ୍କାର।